ମୁଁ ଯାଇଥିଲି ଆମର ଗୋଟେ ଗୋଡ଼ିପୁର ମାଟିଆପଡ଼ା ପଞ୍ଚାୟତ, ରେଙ୍ଗଳ ପଞ୍ଚାୟତ, ହରିଆଜପୁର ପଞ୍ଚାୟତ, ସବୁ ଭାଇମାନେ ଆମେ ତାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇଥିଲୁ। ସେଠି ଯେ ଆମର ରାଜୁ AIC ସେକ୍ରେଟେରୀ ଯାଇଥିଲେ, ଶୁଭେନ୍ଦୁ ମାନ ଯାଇଥିଲେ, ପ୍ରଦୀପ ମାଝୀ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ପାଣିଗ୍ରାହୀ MLA ଯାଇଥିଲେ, ସାଲୁଜା ଯାଇଥିଲେ। ଖୁବ୍ ଭଲ ମିଟିଂ ହେଲା। ଏ ତିନିଟା ପଞ୍ଚାୟତରେ କଂଗ୍ରେସ ଲିଡ୍ କରିବ। କର୍ମୀମାନେ ଆଜି ଉତ୍ସାହ ସହିତ ତାଙ୍କର ମନର ଉଦ୍ବେଗ ଜଣାଇଲେ ଆମେ ନିଶ୍ଚିତ ଲାଗିପଡ଼ି ଏ ତିନିଟା ପଞ୍ଚାୟତରେ କଂଗ୍ରେସକୁ ଜିତେଇବୁ। ସେଇଥିପାଇଁ ଲୋକ ବିତୁଷ୍ଟ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକରେ ଖାଇବା ତେଲ 150, ଅଟା ଡାଲି ଚାଉଳ ସବୁ ରେଟ୍ ବଢ଼ିଗଲାଣି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ମୋଦି ଉପରେ ଅସନ୍ତୁଷ୍ଟ। ଏଇ ଦରଦାମଟା ଆମକୁ ସମର୍ଥନ ମିଳୁଛି ଆଉ ଲୋକ ଚାହୁଁଛନ୍ତି କଂଗ୍ରେସକୁ ସାହାଯ୍ୟ କରିବେ। ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, କିଛି ଫରକ କିଛି ଫରକ ହେବନି। ତାଙ୍କର ହେବା କଥା ମୁଖ୍ୟମନ୍ତ୍ରୀ କରିବେ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କରିବେ, ମୋଦି କରିବେ, ଆମର ଆମେ ସବୁ ବୁଲି କରୁଛୁ, ଲୋକେ ବିଚାର କରିବେ। ଏ ଦରଦାମ ଅବସ୍ଥାରେ ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ, ଚାରିଆଡ଼େ ମର୍ଡ଼ର, ତେଣୁକରି ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି କଂଗ୍ରେସକୁ ସାହାଯ୍ୟ କରିବା ପାଇଁ।